ଅବସର ଜୀବନ। ସୁ ସୁ କରି ଉତ୍ତର ପବନ ବାହାରୁ ଠେଲି ଆସୁଥାଏ। ଥଣ୍ଡା ଥଣ୍ଡା ହାୱାରେ ଶିହରି ଉଠିଲା ମୋନାଲିସାର ଦେହ ମୁଣ୍ଡ। ପଛରୁ ବାପା ଆସି ତାକୁ ଚାଦରରେ ଘୋଡ଼ାଇ ଦେଲେ। ସାମ୍ନାରେ ଡ୍ରେସିଂ ଟେବୁଲ। ଅଚାନକ ଆଇନା ଉପରେ ଆଖି ପଡ଼ିଲା। ବୋଉର ପଶମିନା ଚାଦର ଘୋଡ଼େଇ ହୋଇ ଅବିକଳ ବୋଉ ପରି ଦେଖାଯାଉଥାଏ ମୋନା। ବୋଉର କୋମଳ ଉଷ୍ମତା ସହ ତାର ବାସ୍ନା ମାଖି ହୋଇଥିଲା ସେ ଚାଦର ଦେହରେ। ଏକ ଅଲଗା ପବିତ୍ରତା ବେଢ଼ି ନେଇଥିଲା ତାକୁ ଯେପରି। କ୍ଷଣିକ ପାଇଁ ଆଖି ବନ୍ଦ କରି ମନ ଭରି ଆଘ୍ରାଣ କରିନେଲା ସେ ଅନୁଭୂତିକୁ। ହଠାତ୍ ଦାଢ଼ିଟିଏ ବଢ଼ାଇ ବାପା କହିଲେ, ଶେଷ ବେଳକୁ ତ ବୋଉ କିଛି କହିବାକୁ ଚାହିଁ କହିପାରୁ ନଥିଲା। ତୋ ଉଦ୍ଦେଶ୍ୟରେ କିଛି ନୀତି ଲେଖୁଥିଲା। ତୋ ସହ କଥା ନ ହୋଇପାରି ଫୋନ୍ ଲଗାଇ ମୋତେ ଦେଇ ଦେଉଥିଲା। କହୁଥିଲା ସେ କୁଆଡ଼େ ଶବ୍ଦ କିଛି ଉଚ୍ଚାରଣ କରିପାରୁନି। ମୁଁ ତା ବିବଶତା ଦେଖି ତାକୁ ENT ଦେଖାଇଲି। ସେମାନେ MRI ଆଉ ବ୍ରେନ୍ ସ୍କାନ୍ ପରେ ଟ୍ୟୁମର ହେବା କଥା ଜଣାଇଲେ। କେବେ ଜ୍ୱର, ଥଣ୍ଡା, କାଶ, କଫ ହେଇନଥିବା ଲୋକକୁ ହଠାତ୍ ଏ ଅସାଧାରଣ ରୋଗ ଧରିବ ବୋଲି କିଏ କହିବ? ସେ ବି ଶେଷ ସୋପାନରେ ଯେଉଁଠି ଟ୍ରିଟମେଣ୍ଟ ଅସମ୍ଭବ। ସବୁ ଆମର ଦୁର୍ଭାଗ୍ୟ କେବଳ। ଆଉ କ'ଣ କହିବି? ମୋତେ ତୁ କ୍ଷମା କରିଦେ ଝିଅ। ମୁଁ ତୋ ବୋଉ ବେଳ ଥାଉଁ ଥାଉଁ ତାକୁ ବଞ୍ଚେଇ ପାରିଲିନି। ଆଖି ପୋଛିଦେଲା ସେଇ ମୁଲାୟନ ଚାଦରରେ। ବାପାଙ୍କୁ ପିଲାଙ୍କ ପରି ବୁଝାଇ ସୁଝାଇ ଶୁଭରାତ୍ରି କହି ଲାଇଟ୍ ଲିଭାଇ ଦେଲା ମୋନା। ବାପା ନ ମାନିଲେ ମଧ୍ୟ ନିଜ ସାଥିରେ ଆମେରିକା ନେଇଯିବା ବୋଲି ବାଧ୍ୟ କଲା। ତାର ଚାକିରି ଜାଗାକୁ ନେଇ ନିଶ୍ଚିନ୍ତ ରହିବା ସହ ବୋଉର ବିଗତ ସ୍ମୃତିରୁ ଦୂର ଏକ ସୁନ୍ଦର ପରିବେଶକୁ ଗଲେ ବାପାଙ୍କ ମନ ପରିବର୍ତ୍ତନ ହେବ ବୋଲି ଯୁକ୍ତି କଲା। ବାପା ସମ୍ମତି ନ ଜଣାଇ କାନ୍ଥ ଆଡ଼କୁ ମୁହଁ ବୁଲେଇ ଶୋଇପଡ଼ିଲେ। ମୋନା ଉପର ମହଲା ଥିବା ନିଜ ରୁମ୍କୁ ଚାଲିଗଲା। ସେଇଦିନ ବିଦେଶରୁ ଆସି ପହଞ୍ଚିଛି। ବୋଉର ଅନ୍ତ୍ୟେଷ୍ଟିକ୍ରିୟା 6 ଦିନ ହେଲା ସରିଗଲାଣି। ଗୋଟିଏ ବୋଲି ସନ୍ତାନ। ତାକୁ ଶେଷଥର ଦେଖିବାକୁ ନ ପାଇ ବୋଉ ଚାଲିଗଲା ଅଚାନକ ଦୁନିଆରୁ। କ'ଣ ବା କରିବ? କମ୍ପାନୀର ନୀତି ନିୟମ ଯାହା ଆସିବ ଏତେ ସହଜସାଧ୍ୟ ନୁହେଁ। ବଡ଼ ଦୁଃଖ ଛାତିରେ ଧରି ରାତି କାଟିବା ସମ୍ଭବ ନୁହେଁ। କଡ଼ ଲେଉଟାଇ ଲେଉଟାଇ ଶେଷରେ ଉଠି ସଳଖି ବସିଲା। ଦୀର୍ଘଶ୍ୱାସ ନେଇ ମୁହଁ ପୋଛି କପେ ହର୍ଲିକ୍ସ ଆଣି ନିଜ ରୁମ୍ର ଷ୍ଟଡି ଲ୍ୟାମ୍ପ ଲଗାଇ ବୋଉର ଡାଏରୀଟିକୁ ଖୋଲିଲା। ପ୍ରଥମ ପେଜରେ କିଛି ଲେଖା ନାହିଁ। କେବଳ ବୋଉ ହାତର ନିଖୁଣ ସ୍ୱସ୍ତି ଚିହ୍ନ। ଝୋଟି ହେଉ, ମୁରୁଜ ହେଉ କି ଦକ୍ଷିଣା ସଂକ୍ରାନ୍ତିରେ କବାଟ ଉପରେ ହେଉ, ସବୁବେଳେ ଆଙ୍କେ ବୋଉ ସ୍ୱସ୍ତି। ଏ ଚିହ୍ନ ଆଉ ବୋଉ ଯେପରି ଏକାପରି ଦିଶନ୍ତି। ଶୁଭମୟ ମଙ୍ଗଳସୂଚକ। ପର ପୃଷ୍ଠଟି ଓଲଟାଇ ପଢ଼ିଲା। ସୁନ୍ଦର ନିଟୋଳ ଅକ୍ଷରେ ଲେଖାଥିଲା, ମା ମୋନା, ବୋଉର ସ୍ନେହ ନେବୁ। ତୋ ଫେରିବା ବାଟକୁ ଚାହିଁ ରହିଛି। ତୁ ସବୁ କଥା ଜାଣିବା ବେଳକୁ ମୋ ଜ୍ଞାନେନ୍ଦ୍ରିୟ ସବୁ ଆଉ କାମ କରୁଥିବ କି ନାହିଁ ଜାଣିନି। କେଜାଣି ମୁଁ ଏ ସଂସାରରେ ଥିବି କି ନାହିଁ ତାହା ବି ଜଣା ନାହିଁ। କି ମୋର ଡାକ୍ତରଙ୍କ କଥା ସବୁ ଠିକ୍ ହେଇଯିବ ଏଥିରେ ତିଳେମାତ୍ର ବିଶ୍ୱାସ ବି ନାହିଁ। ମୋତେ ଲାଗୁଛି ମୋ ପାଖରେ ସମୟ ନାହିଁ। ବାପାଙ୍କୁ ରାଣ ଦେଇ କହିଛି ତତେ କିଛି ନ କହିବା ପାଇଁ। ତାଙ୍କୁ ଭୁଲ ବୁଝିବୁନି ମା। ପାହାଡ଼େ ଧୈର୍ଯ୍ୟ ଧରି ସେ ଚାକିରି ସହ ଘର କଥା, ମୋ କଥା ସବୁ ଏକା ବୁଝୁଛନ୍ତି। ଭଗବାନ ଯାହାକୁ ଦୁଃଖ ଦିଅନ୍ତି ତାକୁ ଅସମ୍ଭବ ଧୈର୍ଯ୍ୟ ଶକ୍ତି ମଧ୍ୟ ଦେଇଥାନ୍ତି ବୋଧହୁଏ। ଏକା ଏକ ବଜ୍ରପାତ ସମ୍ଭାଳି ସ୍ଥିର ହୋଇ ତିଷ୍ଠି ରହିବାର ପଣ ପାହାଡ଼ ପାଖରେ ହିଁ ଦେଖିବାକୁ ମିଳେ। ଜାଣୁ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ତୁ ଜନ୍ମ ହୋଇଥାଉ ପୂର୍ଣ୍ଣମୀ ଚନ୍ଦ୍ରରେ ଆଂଶିକ ଦାଗ ନେଇ। ତୋତେ ଜନ୍ମ ହେବା ଦିନ ହିଁ ଆମେ ଦୁହେଁ ଧରି ବିହ୍ୱଳ ହୋଇଥିଲୁ। ଜୀବନରେ ଏକା ସମୟରେ ସମସ୍ତ ଖୁସି ଅଜାଡ଼ି ହୋଇପଡ଼ିଲେ କୁଆଡ଼େ ସେ ଖୁସିକୁ ନଜର ଲାଗିଯାଏ। ଦ୍ୱିତୀୟ ଦିନ ସକାଳୁ ଦେଖିଲୁ ତୋ ଦେହ ସାରା ନାଲି ନାଲି ହୋଇ ଫଳି ଉଠିଲା। ଡାକ୍ତର କହିଲେ କାଳେ ତୋର ବ୍ଲଡ଼ରେ ବିଲିରୁବିନ୍ ମାତ୍ରା ଅଧିକ। ନିଓନେଟାଲ ICUରେ ତୋତେ ରଖାଗଲା। କେବଳ 6-7 ଥର ମୋତେ କ୍ଷୀର ଦେବାକୁ କହିଥିଲେ ଡାକ୍ତର। ତୋତେ ରାତିରେ ଦିନେ ଖୁଆଇବାକୁ ଗଲାବେଳକୁ ହସ୍ପିଟାଲରେ ମଦ ପିଇ କିଏ ଚିତ୍କାର କରୁଛି। ସେବେଠାରୁ ଆଉ ଏତେ ରାତିରେ ଗଲି ନାହିଁ। ଡାକ୍ତର କହିଲେ ବ୍ୟସ୍ତ ହେବା ଦରକାର ନାହିଁ। ଛୁଆକୁ ବୋତଲ ଫିଡ଼ିଂ କରାଇ ଦେଇଛନ୍ତି। ହେଲେ ବାହାରୁ ଖାଇବାରୁ ତୋ ଦେହ ଆହୁରି ଖରାପ ଆଡ଼କୁ ଯାଉଥାଏ। ମୋ ଛାତି ଫାଟି ଯାଉଥାଏ। ତୋ ଶୁଷ୍କ ଦିହରୁ ଚିପି ଚିପି ସିରିଞ୍ଜ ରକ୍ତ ନେବା ଦେଖି ତୋ ବାପା ଭିତରେ ଭିତରେ କମ୍ପି ଉଠୁଥାନ୍ତି। ଦାନ୍ତ ରଗଡ଼ି ହାତ ଆଙ୍ଗୁଠିଗୁଡ଼ାକୁ ମୁଠା କରି ଯେମିତି ରକ୍ତ ଚାଉଳ ଚୋବାଇ ହେଉଥାନ୍ତି। କେତେବେଳେ ନର୍ସକୁ ଅଯଥାରେ ପାଟି କରୁଥାନ୍ତି ତ କେତେବେଳେ ଷ୍ଟାଫ୍ଙ୍କୁ।
ସିଜୁପୁତ୍ର ନିଜ କୋମଳତା ହରାଇ ରୁକ୍ଷ କଣ୍ଟା ହୋଇଯିବା ପଛରେ ଯେମିତି ମରୁଭୂମିର ପ୍ରତିକୂଳ ପରିବେଶ ହିଁ ଦାୟୀ ଥାଏ, ଠିକ୍ ସେହିପରି ଗୋଟେ ବାପର ରୁକ୍ଷାପଣ ପଛରେ ତାର ବିବଶତାକୁ ମୁଁ ଖୁବ୍ ଅନୁଧ୍ୟାନ କରିପାରୁଥିଲି। ଆମେ ବିଚଳିତ ଥିଲୁ। ତୋ ଦେହ ସାରା ନାଲି ନାଲି ଫଳିବା, ଡ୍ରିପ୍ସ, ସାଲାଇନ୍ ସହ ଆଖିରେ ପଟି ବନ୍ଧା ହୋଇ ଫଟୋଥେରାପି ବକ୍ସ ଭିତରେ ଝାଳ ନାଳ ହୋଇ ଦିନ ପରେ ଦିନ ପଡ଼ି ରହିବା ନା ଦେଖି ହେଉଥାଏ ନା ସହି ହେଉଥାଏ। ଏମିତି ସପ୍ତାହେ ଆମଠାରୁ ଅଲଗା ରହିଲା ପରେ ଶେଷରେ ତତେ ସୁରକ୍ଷିତ ବୋଲି ଡାକ୍ତର ଜଣାଇଲେ। ବାଦଲ କଟି ତୋଫା ଚାନ୍ଦ ଓଠ ଚାପି ହସୁଥିଲା ପରି ମନେ ହେଲା। ଫଟୋଥେରାପି ବକ୍ସରୁ ତତେ ଶେଷରେ କୋଳକୁ ନେଲାବେଳେ ଭିତରର ଆତୁରତା ଭାଷାରେ ବ୍ୟକ୍ତ କରିବା କଷ୍ଟ। ତୁ ଆଖିରେ ନ ଦେଖି ପାରୁଥିଲେ ସୁଦ୍ଧା ମା କୋଳକୁ ଆସିବା ପରେ ଆପଣ ଛାଏଁ କେମିତି ପ୍ରତିକ୍ରିୟା ଦେଖାଇ ପାକୁଆ ପାଟିରେ ହସି ଦେଉଥିଲୁ। ରକ୍ତକୁ ଚିହ୍ନିବା ପାଇଁ ଆଖି କ'ଣ ଦରକାର? ନାହିଁ ନାଡ଼କଟା ହେଲା ପରେ ବି ହୃଦୟର ତନ୍ତ୍ରୀମାନେ ଅଦୃଶ୍ୟ ଭାବେ ସେମିତି ଯୋଡ଼ି ହୋଇ ରହିଥାନ୍ତି। ହସରେ ଦୁଃଖରେ ଏକା ସାଙ୍ଗେ ଝଙ୍କୃତ ହୁଅନ୍ତି। ସପ୍ତାହକ ପରେ ତତେ ଘରକୁ ଫେରାଇ ନେବା ବେଳେ ଡାକ୍ତର କହିବା ଅନୁସାରେ ଏ ଜଣ୍ଡିସ୍ ବେମାରୀର ପ୍ରତିକାର ପାଇଁ ବାହାର ପାଣି ତତେ ନିଷେଧ ଥିଲା। ସକାଳ ଓ ସନ୍ଧ୍ୟାବେଳ ସୂର୍ଯ୍ୟକିରଣରେ ଯେମିତି ହେଲେ ତତେ ଦେଖାଇବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ବାସ୍ ସେଇଦିନଠୁ ଘର ଖୋଜା ଆରମ୍ଭ ହୋଇଗଲା। ତୋ ବାପା ଦିନରାତି ଏକ କରି କେତେ ବିଲ୍ଡର ଆଉ ପ୍ରପର୍ଟି ଡିଲରଙ୍କ ସହ ଦେଖା କରି ଶେଷରେ ଏଇ ଘରଟି ପାଇଥିଲେ କଷ୍ଟରେ। ସକାଳ ଖାଅ ବାଲକୋନି ପଟକୁ ଆଉ ସଞ୍ଜବେଳ କଅଁଳ ଖରା ଶୋଇବା ଘର ବାଡ଼ି ପଟକୁ ଆସୁଥିବା ଏ ଘରଟି କିଣିବା ଆମ ସକ୍ଷମ ବାହାରେ ହେଲେ ବି ଅଜାଙ୍କ ଆର୍ଥିକ ସାହାଯ୍ୟ ସହଯୋଗରେ ଅବିଳମ୍ବେ ଘର କିଣା ହୋଇଗଲା। ତୁ ଏଇ ଘରେ ଖାଲି ଅସୁସ୍ଥ ହୋଇନୁ, ତୋର ଅନ୍ନପ୍ରସନ୍ନ, ପ୍ରଥମ ହାମୁଡ଼ା, ଚାଲିବା, ଝୁଣ୍ଟିବା, ଉଠିବା, ଆମକୁ ଧଇଁସଇଁ କରାଇ ଆଗରେ ଆଗରେ ଧାଇଁବା ସବୁକିଛି ଏଇ ଚାରିକାନ୍ଥ ଦେଖିଛି। କଣ୍ଟା ସହ ଟିକ୍ ଟିକ୍ କରି ପାଦ ପକାଇ ତୁ କେତେବେଳେ ବଢ଼ିଲୁଣି ଜଣା ପଡ଼ିଲା ନାହିଁ। ଦିନେ ତୁ କହିଲୁ ପ୍ରାଇଭେସି ଦରକାର, ଆଉ ବଡ଼ ଘର କିଣି ସିଫ୍ଟ କରିବାକୁ। ତୋର ସିଙ୍ଗିଲ ରୁମ୍ଟେ ଦରକାର। ଏପଟେ ପରିବର୍ତ୍ତନ ସହ ସାଲିସ୍, ସେପଟେ ତୋ ବାପାଙ୍କ ସହ ତୋର କଥା କଟାକଟି ଦେଖି ମୁଁ ସିନା ସେତେବେଳେ ଚୁପ୍ ରହିଥିଲି, ଆଜି ଭାବୁଛି ପ୍ରକୃତ କାରଣ ଲେଖି ଜଣାଇବି। ନହେଲେ ଆମ ମନ କଥା ଏମିତି ଅବୁଝା ରହିଯିବ। ମା ମୋର, ତୁ କ'ଣ ଜାଣିବୁ, ତୋ ଆଖିରୁ ଆହୁଡ଼ା ହେଲେ ଆମ ହୃଦୟର ସ୍ପନ୍ଦନ କେମିତି ବନ୍ଦ ହୋଇଗଲା ପରି ଲାଗେ। ଶେଷରେ ତୁ ଯେତେବେଳେ ହଷ୍ଟେଲ ଚାଲିଯିବାକୁ ପ୍ରସ୍ତାବ ଦେଲୁ, ତୋ ବାପା ଉପର ଘର ନେଇ ବନେଇବାକୁ ନିଷ୍ପତ୍ତି ନେଲେ, କେବଳ ତୁ ଦୂରକୁ ଯାଆନା ବୋଲି। ପାହାଚ ପାହାଚ ଚଢ଼ି ଉପର ମହଲା ଯାଏଁ ବାପା ସିମେଣ୍ଟ ମଜବୁତ ହେବାକୁ ପାଣି ଦେଇଛନ୍ତି। ନିଜ ହାତରେ ନିଜେ ନିତି ଝାଡ଼ି ପୋଛା ସଫା କରିଛନ୍ତି। ତାଙ୍କ ଅଲିଅଳି ଝିଅ ଆମେରିକା ଜିଦ୍ କରି ଗଲା ପରେ। ଭୁଲ ବୁଝିବୁନି ମା, ତୁ ନିଜ ହିସାବରେ ଠିକ୍। ମୁଁ କେବେ ବି କହିବିନି ଏ ପ୍ରତିଯୋଗିତାମୂଳକ ଦୁନିଆରେ ତୁ ପଛୁଆ ରହିଯା। ହେଲେ ଏ ଘର ତାଙ୍କ ରକ୍ତ ମାଂସ ଓ ଭାବରେ ତିଆରି। ତାଙ୍କୁ ଏ ଘରୁ ଅଲଗା କରିବୁନି। ସେ ବାପ ଚଢ଼େଇ ପରି ଥଣ୍ଟରେ କାଠି କୁଟା ଶାବକ ପାଇଁ ଖାଦ୍ୟ ଯୋଗାଡ଼ କରୁ କରୁ ନିଜ ବସାଟିକୁ ନିରୀକ୍ଷେଇକି ଦେଖିବାକୁ ବି ସମୟ ପାଇନାହାନ୍ତି। ଏବେ ତାଙ୍କ ପାଖରେ ଚାକିରି ନାହିଁ କି ତୁ ନାହୁଁ। ଅଛି ତ ତାଙ୍କ ଜୀବନ ଗୋଟାକର ସ୍ମୃତି ବହନ କରୁଥିବା ଏ ଘର, ସ୍ୱସ୍ତି ନିବାସ। ନିଜ ଅବସର ଜୀବନତକ ଏଇଠି କାଟିବେ ବୋଲି ତାଙ୍କ ମନ ଯାହା ସେ ମୋତେ ନ କହିଲେ ବି ମୁଁ ବୁଝିଛି। ମୋ ପରେ ତୁ ହିଁ ତାଙ୍କ କଥା ବୁଝିବୁ, ଏତିକି ମୋର ଶେଷ ଇଚ୍ଛା ମା। ଶେଷ ପୃଷ୍ଠା ପଢ଼ୁ ପଢ଼ୁ ହର୍ଲିକ୍ସରେ ଟପ୍ ଟପ୍ ହୋଇ 2 ବୁନ୍ଦା ଲୁହ ପଡ଼ିଗଲା। ପ୍ରକୃତିସ୍ଥ ହେବା ପରେ ମୋନା ଦେଖିଲା ହର୍ଲିକ୍ସ ଥଣ୍ଡା ହୋଇଗଲାଣି। ପୂର୍ବ ଆକାଶ ସିନ୍ଦୁରିତ, ସୂର୍ଯ୍ୟୋଦୟ ସମୟ। ପୃଥିବୀ କୋଳରୁ ଉଦ୍ଧିତ ଅରୁଣକୁ ବାହାରି ଆକାଶର ସର୍ବୋଚ୍ଚ ସ୍ଥାନକୁ ସ୍ପର୍ଶ କରିବା ଓ ଦିନ ଢଳିଗଲେ ପୁଣି ଓହ୍ଲାଇ ପୃଥିବୀ ମା କୋଳକୁ ଫେରିଯିବାରେ ଏକ ଅଦ୍ଭୁତ ଆନନ୍ଦ ଥାଏ। ଲାଗେ ଯେପରି ମା କୋଳରେ ଥାଇ ବି ହାତ ପାହାନ୍ତରେ ସାରା ଆକାଶଟା। ଘର ଗୋଟାକ ତାକୁ ଏଥର ମା ମା ଲାଗୁଥିଲା। ତଳୁ ବାପା ଡାକିଲା ବେଳେ ମୋନା ନିଜ ଆମେରିକାକୁ ରିଟର୍ଣ୍ଣ ଟିକେଟ କ୍ୟାନସଲ କରିଦେଇଥାଏ। ଆଜି ବୋଉର 7 ଦିନ। ବହୁତ କାମ ତେଣେ। ଷ୍ଟୋରିଟି ଏଇଠି ଶେଷ ହେଲା। ଯଦି ଷ୍ଟୋରିଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି
ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଥ୍ୟାଙ୍କ ୟୁ।